आपण माने भाबुछंती कि आपण सबुटु शांतिर स्थान रे बास करुछंती, आपण को पछरे कोनोसी विपदी नाही, ताहाले आपण माने बहुत भूल भाबुछंती एवं आपण को काहाटु कोनोसी विपदी नाही, तेबे आपण माने निश्चित पूरापूरी भूल भाबुछंती। आजिकालीर एही दुनिया रे आपण मानक विषय रे इनफॉर्मेशन नेकि बाहरे प्रकट करिकि आपण को बर्बाद करियाकु आपण को पछरे बहुत सारा लोक अछंती। आउ एमिती मध्य आपण निज विषय रे निजर इनफॉर्मेशन अधिका दबा द्वारा आपण निजर क्षति भी होई पारे, तेणु करी निजर एमिती किछि इनफॉर्मेशन अछि जहा कि बाहरे काहाकु भी दियंतुनी, आपण माने जहाकु भी निजर भाबी कि अंतरंगर कथा शेयर करछंती केबे ना से आपणक पछरे आपणकर क्षति किंबा कोन भी करि पारे, आपण माने सेइटा केबे भी जानि नाहंती। ताहले आज आसंतु आमे माने जानिबा एमिती सातटी पॉइंट विषय रे जहाँकि आम जीवन रो एही सातटी कथा केबे हेले काहाकु केबे भी शेयर करिबा नाही, कारण एही सातटी कथा जानिबा द्वारा आपणक दुर्बल आपणकर पछरे थिबा शत्रु माने लागि जिवे। तो चालंतु आजिरो वीडियो रे एही सातटी पॉइंट जानिबा पूर्वरु जेउ माने चैनल रे न्यू अछंती सर्वप्रथमे चैनल को सब्सक्राइब करि नियंतु, जदि आपण मानको वीडियो टी भलो लागुची कमेंट देबा को बिल्कुल भूलिबेनी, आउ एही परीका वीडियो अन्य को भी शेयर करिकि जणंतु। तो चालंतु आजिरो वीडियो जानिबा सर्वप्रथम पॉइंट नंबर 1 आपणकर इनकम विषय रे मन रखंतु केबे हेले भी काहाकु शेयर करंतु नाही, एहार दुईटी कारण अछि। आपण माने जदि इनकम कम करछंती लोक माने आपण को दुर्बल किंबा बोका भाबी परंती, एमिति कि आपण कम इनकम करथिबारु काळे आपण माने तांकु किछि उधार धार मागिबे, आउ सेमाने आपण मानक ठारु सांगसाथी हबारु दूरेई जांती, काळे आपण मानकर कोनोसी दरकार तांकर पडिबो तांकोठु आपण माने काळे केबे टंकार धार मागि परिबे, एही सबु आपण मानक पाखरे थिबा बंधु माने जानि परंती। तेणु करी आपणकर जदि भी रोजगार कम होते एटा केबे भी शेयर करंतु नहीं। तो एमिति भी आपण माने जानिछंती दुर्बल आउ गरीबर बंधु तो हबाकु केही भी चाहती नहीं, सेति पाइन कि आपण मानकर इनकम जदि कम हुए ताहले केबे भी काहाकु जणंती नहीं। यार भी आहुरी गोटे पॉइंट अछि, जदि आपण माने अधिका इनकम करछंती अधिका टंका संचय करछंती एहा भी आपण माने काहाकु जणंतु नहीं, कारण आपणक पाखरे जदि अधिका टंका थाए ताहले आपणक पाखकु साहाज्य नबा पाइं कि बहुत लोक धाई आसिबे, जहाँकि आपणक पाखरे जो पाखापाखी लोक थिबे जदि भी जानंती आपणक पाखरे अधिका धन अछि ताहले सेही धन पाइं कि आपणक सहित संपर्क जोड़ी थांती, आउ सेही धनकु पाइबा पाइं कि आपणक सहित संपर्क रखी थांती। किंतु आपणकु जानिबार अछि किए प्रकृत बंधु दुखरे आउ सुखरे सबुबले आपणक सहित थिबा, तेणुकरी आपण माने जेतेबले धनर संचय अधिका थाउ किंबा आपणक पाखरे इनकम कम थाउ एई कथाकु काहा सहित शेयर करंतुनी। एहार भी आहुरी गोटे कारण अछि, जदि आपणक पाखरे अधिका धन अछि आपणकु किए जणे साहाज्य मागियाकु बंधु आसिला आपण जदि भी मना करि दियंती ताहले भी से आपणकु स्वार्थपर आउ बेईमान बोलिकि कहिपारंती, तेणुकरी आपण एहि कथाटाकु काहाकु कुहंतु नाही। एबे चालंतु जानिबा सेकेंड पॉइंट जहाँकि बहुत जरूरी, आपणकर जेतेबेले परिस्थिति खराब पड़िथाय केबे हेले काहाकु भी शेयर करंतु नाही, काहिंकि ना आपणकर एहि खराब परिस्थिति देखिकि लोकमाने आपणक ठारु दूरेइ जाइ पारंती। जदि आपण माने आपण दुख खराब परिस्थिति अन्य को सबुबले कहिबे शेयर करिबे ताहाले से माने आपण मानक ठारु दूरेइ जिबे, पुणि से लोक माने आपण मानकु देखिले कहिबे अरे आर बा ए परिस्थिति देख से पुणि आसी गला। आउ किछि लोक माने भी आपणक पछरे जो माने शत्रु थिबे त से माने आपणकर ए खराब परिस्थिति देखिकि आपणकर फायदा भी उठै परंती, आउ सेमाने एमिति भी करिबे जहाँकि आपणक बहुत जरूरी समय रे आपणकर मूल्यवान जिनछ किंबा मूल्यवान काम को बहुत कम टंका देकि आपणक ठारु हासिल करि परिबे।
ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଖରାପ ପରିସ୍ଥିତିରୁ ସବୁବେଳେ ଦୂରେଇ ରୁହନ୍ତୁ। ଯଦି ବି କିଛି ଅସୁବିଧା ଅଛି ତାହେଲେ ଅନ୍ୟକୁ କୁହନ୍ତୁ ନାହିଁ ବାର ବାର, କାରଣ ଆପଣଙ୍କର ଅସୁବିଧାର ଫାଇଦା ସେମାନେ ଉଠାଇ ପାରିବେ। ତ ଚାଲନ୍ତୁ ଏବେ ଜାଣିବା ପଏଣ୍ଟ ନମ୍ବର 3, ଆପଣଙ୍କ ସହିତ ପୂର୍ବରୁ କ'ଣ ସବୁ ଘଟିଯାଉଛି କିମ୍ବା ଆପଣଙ୍କ ପରେ କ'ଣ ହେବାକୁ ଯାଉଛି ଏହି କଥାକୁ ବି କେବେ କାହାକୁ କୁହନ୍ତୁ ନାହିଁ। ଯଦି ଆପଣମାନେ ଅତୀତରେ କିଛି ଭୁଲ କିମ୍ବା କୌଣସି ପାପ କାମ କରିଛନ୍ତି ଆଉ ଆପଣ ବିଶ୍ୱାସରେ ଆପଣଙ୍କ ସାଙ୍ଗକୁ କହିଦେଇଛନ୍ତି, ପର ମୁହୂର୍ତ୍ତରେ ସେହି ସାଙ୍ଗ ସହିତ ଆପଣଙ୍କର ବି ଶତ୍ରୁତା ହୋଇଯାଏ ଆଉ ସାଙ୍ଗ ସହିତ ପଡ଼େ ନାହିଁ, ତାହେଲେ ସେ ଯଦି ଅନ୍ୟକୁ ସେହି କଥା କହିଦିଏ ତାହେଲେ ଭାବନ୍ତୁ ଆପଣଙ୍କର ସେହି ଲୁଚି ଯାଇଥିବା କଥା ପୁଣି ଥରେ ସମସ୍ତେ ଜାଣିଲେ କ'ଣ ହେବ। ତେଣୁକରି ଆପଣଙ୍କର ପୂର୍ବରୁ ଯାହା ସବୁ ଘଟିଯାଇଛି, ଯାହା ସବୁ ଆପଣ ଲୁଚାଇଛନ୍ତି, କେବେ ବି ହେଲେ ଆପଣ ଏହି କଥାକୁ କାହା ସହିତ ସେୟାର କରନ୍ତୁ ନାହିଁ, କାରଣ ଏମିତି ଆମ ସମସ୍ତଙ୍କ ସହିତ ବି ହୋଇଥାଏ। ଯେଉଁ ମୁହୂର୍ତ୍ତରେ ଆମ ସହିତ ସମ୍ପର୍କ ଭଲ ଥାଏ, ପର ମୁହୂର୍ତ୍ତରେ ଯଦି ସମ୍ପର୍କ ଖରାପ ହୋଇଯାଏ ସେହି ସାଙ୍ଗ ଜଣକ ଆମର ଶତ୍ରୁ ସହିତ ଏହି କଥା ସବୁ ସେୟାର କରେ, ଯାହାଫଳରେ କି ଆମ ପୂର୍ବର କଥା ଜାଣିବା ଦ୍ୱାରା ଆମର ଆଗତ ଭବିଷ୍ୟତ ଖରାପ ହୋଇଯାଏ। ତେଣୁକରି ଏହି କଥାକୁ କେବେ ସେୟାର କରିବାନି। ତ ଚାଲନ୍ତୁ ଏବେ ଜାଣିବା 3rd ପଏଣ୍ଟ, ଯଦି ଆପଣମାନେ ଆପଣଙ୍କ ଭବିଷ୍ୟତରେ ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ସେହି କାମରେ ବିଫଳ ହେଉଛନ୍ତି, ସେହି କାମ କରିପାରୁନାହାନ୍ତି, ତା ପୂର୍ବରୁ ଆପଣମାନେ ଏହି କଥାକୁ ନିଜର ଅନ୍ତରଙ୍ଗ ସାଙ୍ଗ କିମ୍ବା ଅନ୍ତରଙ୍ଗ ଲୋକଙ୍କୁ କହିଦେଇଛନ୍ତି ଆଉ ସେଇଟା ହେଲା ନାହିଁ, ତାହେଲେ ସେ ଆପଣଙ୍କର ପରିହାସ କରିପାରନ୍ତି, ଆପଣଙ୍କୁ ନିଚ ଆଖିରେ ଅନେଇ ପାରନ୍ତି। ତେଣୁକରି ଆପଣମାନେ ଭବିଷ୍ୟତରେ କରିବାକୁ ଯାଉଥିବା କାମ ବିଷୟ ବି କାହା ସହିତ ସେୟାର କରନ୍ତୁ ନାହିଁ। ଏମିତି ବି ସେମାନେ ଭାବିପାରନ୍ତି କି ଆପଣ କେବଳ ମିଛଟାରେ ବଡ଼ ବଡ଼ କଥା କହିବା ଜାଣିଛନ୍ତି, କୌଣସି କାମକୁ ନୁହଁ। ତେଣୁକରି ଆପଣମାନେ ଆଗତ ଭବିଷ୍ୟତ କଥା ବି ଯାହା ଭାବିଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ଏହି କଥାକୁ କେବେ ବି କୁହନ୍ତୁ ନାହିଁ। ତ ଚାଲନ୍ତି ଏବେ ଜାଣିବା 4th ପଏଣ୍ଟ, ଆପଣମାନେ ନିଜର ଘର କଥା ବି କେବେ ହେଲେ କାହାକୁ କୁହନ୍ତୁ ନାହିଁ, କାରଣ ଆପଣମାନେ ଜାଣିଥିବେ କି ରାମାୟଣରେ ବିଭୀଷଣ ରାମଙ୍କୁ ସାହାଯ୍ୟ କରିବା ଦ୍ୱାରା ରାବଣ ନିହତ ହୋଇଥିଲା, ତେଣୁ ବିଭୀଷଣକୁ ଆମେ ଗୋଟିଏ ଭଲ ଚରିତ୍ର ରୂପରେ ଦେଖି ଆସିଛେ। ତଥାପି ଆପଣମାନେ ଦେଖିଥିବେ କୌଣସି ଲୋକ ନିଜର ପିଲାମାନଙ୍କ ନାଁ ବିଭୀଷଣ ରଖନ୍ତି ନାହିଁ, ଓଲଟା ସେହି ନାମକୁ ସମସ୍ତେ ଘୃଣା କରନ୍ତି। ସେମିତି ଆପଣ ଆପଣଙ୍କ ଘରର କଥା କେବେ ହେଲେ କାହା ସହିତ ସେୟାର କରନ୍ତୁନି, କାରଣ ଆପଣ ଯଦି ଆପଣଙ୍କ ଘର କଥା ଅନ୍ୟକୁ କହିବେ ତାହେଲେ ଆପଣ ଆପଣଙ୍କ ଘର ଲୋକଙ୍କ ସହିତ ବେଇମାନ କରୁଛନ୍ତି, ଘର ଲୋକଙ୍କୁ ଧୋକା ଦେଉଛନ୍ତି। ଯଦି ଏମିତି ବି ଆପଣଙ୍କର ସାଙ୍ଗ ତାଙ୍କର କୌଣସି ଗୁପ୍ତ କଥା ଆପଣଙ୍କ ସହିତ ସେୟାର କରିଛନ୍ତି ଆଉ ଆପଣ ତାକୁ ସାରା ଗାଁ ସାରା ପରିବାର ସହିତ ପ୍ରକଟ କରୁଛନ୍ତି, ଏମିତି ବି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ବନ୍ଧୁତା ମଧ୍ୟ ସମାପ୍ତ ହୋଇପାରେ, ବନ୍ଧୁତା ମଧ୍ୟରେ ଫାଟ ପଡ଼ିପାରେ। ଘର କଥା ଅନ୍ୟ ଆଗରେ ସେୟାର କରିବା ଦ୍ୱାରା, ବାହାରେ କହିବା ଦ୍ୱାରା ଆପଣଙ୍କୁ ଆଉ କେହି ବି ସମ୍ମାନ ଦେବେ ନାହିଁ, ଆଉ ନିଜ ଘରର ବାହାରେ ନିନ୍ଦା କରୁଥିବାରୁ କେହି ବି ଆପଣଙ୍କୁ ପସନ୍ଦ କରିବେ ନାହିଁ। ଆପଣଙ୍କ ଘରର ସବୁ ରହସ୍ୟ ଗୁମର ଜାଣିଗଲେ ଆପଣଙ୍କ ଘର ଲୋକଙ୍କୁ ଏବଂ ଆପଣଙ୍କୁ କେହି ବି ଭଲ କହିବେ ନାହିଁ। ତେଣୁକରି ନିଜ ଘରେ ଯାହା ହେଉଛି ଅନ୍ୟକୁ ବାହାରେ ବିଲକୁଲ ବି କୁହନ୍ତୁ ନାହିଁ। ଆପଣଙ୍କ ଘରର କମଜୋରୀ, ଆପଣଙ୍କ ଘର ଲୋକଙ୍କର କୌଣସି ଗୁପ୍ତ କଥା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ସେଥିପାଇଁ ଘରର କଥା ଘର ଭିତରେ ହିଁ ସୀମିତ ରଖନ୍ତୁ, ଘରର କଥା ପଦାକୁ ଆଣନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିବା 5 ପଏଣ୍ଟ, ଆପଣମାନଙ୍କ ଦୁର୍ବଳତା କିମ୍ବା ଆପଣମାନଙ୍କର ବଳ ଯେଉଁ ଗୋଟା, ଏଇ କଥାଟାକୁ କେବେ ବି ଆପଣମାନେ କାହାକୁ କୁହନ୍ତୁ ନାହିଁ, କାରଣ ଆପଣଙ୍କ ଦୁର୍ବଳତା କିମ୍ବା ଆପଣଙ୍କର ବଳ ଏହି ବିଷୟରେ ଯଦି କୌଣସି ଶତ୍ରୁ ଆପଣଙ୍କର ଜାଣିଥାଏ ତାହେଲେ ସେଇମାନେ ଆପଣଙ୍କର ଫାଇଦା ଉଠାଇବେ। ଧରନ୍ତୁ ଆପଣ ଯାହାକୁ ଏଇ କଥାଟା କହିଥିବେ ନିଜର ଦୁର୍ବଳତା, ଯଦି ଆପଣଙ୍କର କୌଣସି ମୁହୂର୍ତ୍ତରେ ତା ସହିତ ଝଗଡ଼ା ହୋଇଯାଏ ଆଉ ଆପଣଙ୍କ ଦୁର୍ବଳତା ସେ ଜାଣିଥାଏ ତାହେଲେ ସେ ଆପଣଙ୍କୁ କହିକି ଆପଣଙ୍କୁ ଆଘାତ ଦେଇପାରେ, ଆପଣଙ୍କୁ ଖରାପ ମନୋଭାବ ଆଣିପାରେ। ତେଣୁକରି ଆପଣଙ୍କ ଦୁର୍ବଳତା କେବେ ବି କାହା ଆଗରେ କୁହନ୍ତୁନି। ପଏଣ୍ଟ ନମ୍ବର 6, ଯଦି ଆପଣମାନେ ଜାଣିଛନ୍ତି ଆପଣଙ୍କ ଶତ୍ରୁ କିଏ ଏବଂ
ବନ୍ଧୁ କିଏ ହେଲେ ଏହି କଥା ବି ଆପଣମାନେ କେବେ ହେଲେ କାହାକୁ ଜଣାନ୍ତୁନି କାରଣ ବନ୍ଧୁ ଆଗରେ ଯଦି ତା ଶତ୍ରୁ କିଏ କହିଦେବେ ତାହେଲେ ସେଇ ବନ୍ଧୁ ବି ପରମୁହୂର୍ତ୍ତରେ ଆପଣଙ୍କ ଶତ୍ରୁ ହୋଇଯାଏ ଆଉ ଯଦି ବି ଶତ୍ରୁ ଆଗରେ ନିଜ ବନ୍ଧୁକୁ କହିଲେ ତାହେଲେ ସେଇ ଶତ୍ରୁ ବି ସେ ବି କହିଦେବେ କାରଣ ଆପଣଙ୍କ ବନ୍ଧୁ ଏବଂ ଆପଣଙ୍କ ଶତ୍ରୁ ଏହି ଦୁଇ ଜଣ ଆପଣଙ୍କର ବଳ ହୋଇପାରେ କାରଣ କିଏ ଆପଣଙ୍କ ବନ୍ଧୁ କିଏ ଆପଣଙ୍କ ଶତ୍ରୁ ଏଇ ଦୁଇଟା ବି କେବେ ଆପଣ କାହାକୁ ସେୟାର କରିବେ ନାହିଁ ତ ଚାଲନ୍ତୁ ଏବେ ଜାଣିବା ପଏଣ୍ଟ ନମ୍ବର 7 ଯଦି ଆପଣମାନେ କୌଣସି ଚାରିଟି ସଂସ୍ଥା କିମ୍ବା ଦାନ କରିବା ସଂସ୍ଥାକୁ ଜାଣିଛନ୍ତି ତାହେଲେ ଅନ୍ୟମାନଙ୍କୁ କୁହନ୍ତୁ ଦାନ କରିବା ପାଇଁ ଦାନ କରିବା କହିବାଟା କୌଣସି ଖରାପ କଥା ନୁହେଁ କିନ୍ତୁ ଯଦି ଆପଣମାନେ କାହାକୁ ଦାନ କରିଛନ୍ତି ଏ ଦାନ କରିବା କଥା କେବେ ହେଲେ କାହା ସହିତ ସେୟାର କରନ୍ତୁ ନାହିଁ କାରଣ କାହାକୁ ଦାନ ଦେଇକି ବାର ବାର କହିବାଟା ବିଲକୁଲ ଭଲ କଥା ନୁହେଁ ଏହାସବୁ କହିବା ଦ୍ୱାରା ଲୋକମାନେ ଆପଣଙ୍କୁ ଇଜ୍ଜତ କରିବେ ନାହିଁ କାରଣ ସେମାନେ ଭାବିବେ ଏଇ ଦାନ କରୁଛି ବୋଲିକି ବାର ବାର କହି ହେଉଛି ତେଣୁକରି ଦାନ କରୁଥିଲେ କାହାକୁ କୁହନ୍ତୁ ନାହିଁ କିନ୍ତୁ ଯେଉଁଠି ଦାନ କରାଯାଏ ଯଦି ଆପଣ ଜାଣିଛନ୍ତି ତାହେଲେ ତାଙ୍କୁ କହିଦିଅନ୍ତୁ ଦାନ କରେଇବା ଦ୍ୱାରା ବହୁତ ଭଲ କଥା ତ ଚାଲନ୍ତୁ ଏହିସବୁ ପଏଣ୍ଟକୁ ଆପଣମାନେ ମନେ ରଖନ୍ତୁ କେବେ ହେଲେ ବି ଏହିସବୁ କଥା କାହା ଆଗରେ ସେୟାର କରନ୍ତୁ ନାହିଁ ତ ଆଜିର ଏହି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ବିଲକୁଲ ଭୁଲିବେନି ରହୁଛି ନମସ୍କାର ଜୟ ଜଗନ୍ନାଥ।